କ୍ୱେଶ୍ଚନ୍ ନମ୍ବର 1, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ନମ୍ବର ଏ ମଙ୍ଗଳ, ଅପସନ୍ ନମ୍ବର ବି ବୁଧ, ଅପସନ୍ ନମ୍ବର ସି ଶନି, ଅପସନ୍ ନମ୍ବର ଡି ପୃଥିବୀ। ଏହି କ୍ୱେଶ୍ଚନର ଆନ୍ସର ଜାଣିଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଶନି। ପ୍ରଶ୍ନ ନମ୍ବର 2, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ନମ୍ବର ଏ ମେରୁଦଣ୍ଡ, ଅପସନ୍ ନମ୍ବର ବି ଗୋଡ଼, ଅପସନ୍ ନମ୍ବର ସି ମସ୍ତିଷ୍କ, ଅପସନ୍ ନମ୍ବର ଡି ହାତ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ ହେଉଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ମସ୍ତିଷ୍କ। ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 3, ପନିପରିବାକୁ ଅତ୍ୟଧିକ ସିଝେଇଲେ କ'ଣ ନଷ୍ଟ ହୁଏ? ଅପସନ୍ ନମ୍ବର ଏ ପୁଷ୍ଟିସାର, ଅପସନ୍ ନମ୍ବର ବି ସ୍ନେହସାର, option number C vitamin, option number D ଧାତବ ଲବଣ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭିଟାମିନ୍। ପ୍ରଶ୍ନ ନମ୍ବର 4, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମୂଷା, ଅପସନ୍ ବି ମଶା, ଅପସନ୍ ସି ଟିଙ୍କ, ଅପସନ୍ ଡି ମାଛି। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଅପସନ୍ ନମ୍ବର ଏ ମୂଷା। ଆପଣଙ୍କ ପାଇଁ 5 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ୍ ନମ୍ବର ଏ 15 ଦିନ, ଅପସନ୍ ନମ୍ବର ବି 1 ମାସ, ଅପସନ୍ ନମ୍ବର ସି 1 ବର୍ଷ, ଅପସନ୍ ନମ୍ବର ଡି 24 ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଆନ୍ସର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ନମ୍ବର ସି 1 ବର୍ଷ। ପ୍ରଶ୍ନ ନମ୍ବର 6, କ'ଣ କାମ ନ କଲେ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ନମ୍ବର ଏ ଅଗ୍ନାଶୟ, ଅପସନ୍ ନମ୍ବର ବି ଫୁସଫୁସ, ଅପସନ୍ ନମ୍ବର ସି ହୃତପିଣ୍ଡ, ଅପସନ୍ ନମ୍ବର ଡି ମସ୍ତିଷ୍କ। ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ସମୟ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମସ୍ତିଷ୍କ।